ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସର କିଛି ମଜାଦାର ଉଦାହରଣ ଦେଖିଥିଲୁ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣା ବିଷୟରେ ଜାଣିବା। ଦାଦା ଚନ୍ଦା ଓ ବବନଙ୍କୁ ତାଙ୍କର ବଗିଚାରୁ ସେଉ ତୋଳିବାର କାମ ଦେଇଛନ୍ତି। ଏହା ବଦଳରେ ସେ ତାଙ୍କୁ କିଛି ସେଉ ବି ଦେବେ। ଚନ୍ଦା ଓ ବବନ ମିଶିକରି ଦାଦାଙ୍କ ବଗିଚାରୁ ସେଉ ତୋଳିଲେ ଓ ତାଙ୍କ ଘରେ ସେଉ ନେଇ ପହଞ୍ଚିଗଲେ। ଦାଦା ଖୁସି ହେଇଗଲେ ଏବଂ ସେ ଉଭୟଙ୍କୁ ସମୁଦାୟ 24 ସେଉ ପରସ୍ପର ମଧ୍ୟରେ ବାଣ୍ଟି ନେବା ପାଇଁ ଦେଲେ। କିନ୍ତୁ ଚନ୍ଦା ଓ ବବନ ଝଗଡ଼ା କରିବାକୁ ଲାଗିଲେ। ଉଭୟଙ୍କୁ ଲାଗୁଥିଲା ଯେ ତାକୁ ଅଧିକ ସେଉ ମିଳିବା ଆବଶ୍ୟକ, କାରଣ ସେ ଅଧିକ ପରିଶ୍ରମ କରିଛି। ଦାଦା ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ଉଭୟେ ସମାନ ଭାଗ ନେବା ଆବଶ୍ୟକ, କିନ୍ତୁ ଉଭୟ ସେମାନଙ୍କ ଜିଦିରେ ଅଟଳ ଥିଲେ। ଏହାପରେ ଦାଦା ତାଙ୍କୁ କହିଲେ ଯେ ସେ ତାଙ୍କୁ ସେଉ ବାଣ୍ଟିବାରେ ସାହାଯ୍ୟ କରିପାରିବେ। ସେ କହିଲେ ଯେ ସେ ଚନ୍ଦାକୁ ଏହି 24 ସେଉରୁ 3/8 2/3 ଦେବେ। ଅନ୍ୟ ଭାବରେ କହିବାକୁ ଗଲେ ସେ 24 ସେଉରୁ 3/8 ହେବ। ଏହାପରେ ସେହି 3/8 ଯେତେ ସେଉ ହେଲା ତାହାର 2/3 ଚନ୍ଦାକୁ ଦେବେ ଏବଂ ବବନକୁ 24 ସେଉର ଅଧାର ଅଧା ଭାଗ ଦେବେ। ଅନ୍ୟ ଭାବରେ କହିବାକୁ ଗଲେ 24 ସେଉର ଅଧା ବା 1/2 ଭାଗ କରିବେ। ଏହାପରେ ସେହି 1/2 ଯେତେ ସେଉ ହେଲା ତାହାର ଅଧା ବବନକୁ ଦେବେ ଏବଂ ବଳକା ସେଉକୁ ସେଇ ଦୁଇଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବେ। ଏବେ ଚନ୍ଦା ଭାବିବାକୁ ଲାଗିଲା ଯେ 2/3 ତ ଅଧା ଭାଗରୁ ଅଧିକ ଅଟେ, ତେଣୁ ଦାଦା ତାକୁ ନିଶ୍ଚିତ ବବନଠାରୁ ଅଧିକ ସେଉ ଦେଇଛନ୍ତି। ଏବଂ ବବନ ଭାବିଲା ଯେ ଅଧା ତ 3/8 ଅଧିକ ଅଟେ, ତେଣୁ ଦାଦା ନିଶ୍ଚିତ ତାକୁ ଚନ୍ଦାଠାରୁ ଅଧିକ ସେଉ ଦେଇଥିବେ। ଏହା ଭାବି ଦୁଇଜଣ ମାନିଗଲେ ଆଉ ଦାଦା ଦୁଇଜଣଙ୍କୁ ତାଙ୍କ ଭାଗର ସେଉ ଦେଇଦେଲେ। ପିଲାମାନେ, କ'ଣ ଦାଦା ସତରେ ସେଉକୁ ଅସମାନ ଭାବରେ ବାଣ୍ଟିଛନ୍ତି? ଆସନ୍ତୁ ଦେଖିବା ଯେ ଦାଦା ଚନ୍ଦାକୁ କେତୋଟି ସେଉ ଦେଇଛନ୍ତି। କିନ୍ତୁ କ'ଣ ଏହା ଜାଣିବା ସମ୍ଭବ? କ'ଣ ଆମେ ଭାଗକୁ ଆହୁରି ଭାଗ କରିପାରିବା? ଦାଦା ଚନ୍ଦାକୁ 24 ସେଉକୁ 3/8 2/3 ଭାଗ ଦେବେ। ଅନ୍ୟ ଶବ୍ଦରେ, ସର୍ବପ୍ରଥମେ ଦାଦା 24 ସେଉକୁ 3/8 କରିବେ। ଏହାପରେ ସେହି 3/8 ଭାଗରେ ଯେତେ ସେଉ ହେଲା ତାହାର 2/3 ଚନ୍ଦାକୁ ଦେବେ। ପ୍ରଥମେ ଆମେ 24 ସେଉର 3/8 କରିବା। ପିଲାମାନେ, କ'ଣ ତୁମେ କହିପାରିବ କି ଯେ ଏହା କେତୋଟି ସେଉ ହେବ? ତୁମେ ଯଦି ଚାହଁ ଭିଡିଓକୁ ପଜ୍ କରି ଏହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତୁମେ ଏହାର ବିଲକୁଲ ଠିକ୍ ଉତ୍ତର ଦେଇଛ। 24 ସେଉକୁ ସମାନ 8 କଲେ ପ୍ରତି ଭାଗରେ 3 ସେଉ ରହିବ ଏବଂ 3/8 ଆମକୁ 3 ନେବାକୁ ହେବ। 24 3/8 ହେବ 9 ସେଉ। ଏବେ କ'ଣ ଆମେ ଏହି 3/8 2/3 ନେଇପାରିବା? ହଁ, ଯଦି ଆମେ ଏହି 24 3/8 ଅର୍ଥାତ୍ 9 ସେଉର 2/3 ବାହାର କରିବା, ତେବେ ପ୍ରଥମେ 9 3 ସମାନ ଭାଗରେ ବାଣ୍ଟିବା, ତେଣୁ ପ୍ରତି ଭାଗରେ ରହିବ 3 ସେଉ ଏବଂ ସେଥିରୁ ଯଦି 2 ଭାଗ ନେବା,
ତେବେ ହେବ 6ଟି ସେଉ। ଏହିପରି ଦାଦା ଚନ୍ଦା ଥଳିରେ ପ୍ରଥମେ 6ଟି ସେଉ ଦେଲେ। ଆସନ୍ତୁ ଏବେ ଦେଖିବା ଯେ ଦାଦା ବବନକୁ ପ୍ରଥମେ କେତୋଟି ସେଉ ଦେଲେ। ପ୍ରଥମେ ଆମେ କ'ଣ କରିବା? ହଁ, ଆମେ 24ଟି ସେଉକୁ ଅଧା କରିବା। ପିଲାମାନେ, କ'ଣ ତୁମେ କହିପାରିବ କି ଯେ 24ର ଅଧା କେତେ ହେବ? ବିଲକୁଲ ଠିକ୍, 12 ସେଉ। ଏବେ କ'ଣ ଆମେ 24 ସେଉର ଅଧାର ଅଧାକୁ ବାହାର କରିପାରିବା? ସାବାସ ପିଲାମାନେ, ତୁମେ ବିଲକୁଲ ଠିକ୍ ଭାବିଛ। 24 ସେଉର ଅଧା ଅର୍ଥାତ୍ 12 ସେଉ ଓ ଏହାର ଅଧା ଅର୍ଥାତ୍ 6ଟି। ଏହିପରି ଦାଦା ବବନର ବ୍ୟାଗରେ ପ୍ରଥମେ 24ର ଅଧାର ଅଧା ଭାଗ ଅର୍ଥାତ୍ 6ଟି ସେଉ ରଖିଲେ। କିନ୍ତୁ ଦାଦା ତ ଚନ୍ଦାକୁ ମଧ୍ୟ 6ଟି ସେଉ ଦେଇଥିଲେ ଏବଂ ବବନକୁ ମଧ୍ୟ 6ଟି ସେଉ ଦେଇଥିଲେ। ଏହା ଏଥିପାଇଁ ହେଲା ପିଲାମାନେ, କାରଣ ଏହି ଦୁଇଟି ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସ ଥିଲା। 24କୁ ଅଲଗା ଅଲଗା ଭଗ୍ନାଂଶକୁ ପୁଣି ଛୋଟ ଭାଗ କରିବା ପରେ ଶେଷରେ 6-6 ସେଉ ବଳିଲା। ଏଥିପାଇଁ ଏହାକୁ ସମ ଇକ୍ୱିଭାଲେଣ୍ଟ ମଧ୍ୟ କହିପାରିବା। ଦାଦା ଚନ୍ଦା ଓ ବବନକୁ 24ଟି ସେଉରୁ 6-6 ସେଉ ଦେଲେ ଅର୍ଥାତ୍ 12ଟି ସେଉ ଦେଇଦେଲେ। ତେଣୁ ବଳିଲା 12ଟି ସେଉ ଏବଂ ପୁଣି ଦାଦା 12କୁ 2 ସମାନ ଭାଗ କଲେ। ତେଣୁ ଦୁଇ ଜଣକୁ 6-6ଟି ସେଉ ମିଳିବ। ତେଣୁ ଦୁଇ ଜଣଙ୍କୁ ପ୍ରଥମେ 6ଟି ସେଉ ଓ ପରେ 6ଟି ସେଉ ଅର୍ଥାତ୍ 12-12 ସେଉ ମିଳିବ। ପିଲାମାନେ, ତୁମେ ଦେଖିଲ ଦାଦା କେତେ ଚତୁରତାର ସହିତ ଉଭୟଙ୍କୁ 12-12 ସେଉ ଦେଲେ। ପିଲାମାନେ, ଆମେ ଦେଖିଲୁ ଯେ ଆମେ କିପରି କିଛି ସ୍ୱତନ୍ତ୍ର ଭାବରେ ଅଲଗା ଅଲଗା ଭଗ୍ନାଂଶକୁ ଆହୁରି ଛୋଟ ଭାଗ କରି ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସ କରିପାରିବା। ଏହି ଭିଡିଓରେ ଆମେ ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସ ସମ୍ବନ୍ଧିତ କିଛି ଭୁଲ ଧାରଣା ବିଷୟରେ ଜାଣିଲୁ।